ଏବେ ଷ୍ଟୁଡିଓରେ ଗୋଟେ ବହୁତ ଭଲ ଭଜନଟେ ଡବିଂ କରାଗଲା। ଏଇ ଗୀତଟିକୁ ସଙ୍ଗୀତରେ ସଜେଇଛନ୍ତି ସୁବୁଦା, ଆଉ ଏଇ ଗୀତଟିକୁ ଲେଖିଛନ୍ତି ଶ୍ରୀଯୁକ୍ତ ଅଂଶୁମାନ ପ୍ରଧାନ। ଗୀତଟିରେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି ମହେଶ କୁମାର ପତି ସାର। ଆଶା କରୁଛି ଏଇ ଭଜନଟି ଆପଣମାନଙ୍କୁ ମନକୁ ନିଶ୍ଚୟ ଛୁଇଁବ। ଯଦି ଏ ଭଜନଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।